ନମସ୍କାର, ମୁଁ ଅଶୋକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବାକୁ ଯାଉଛି। ପ୍ରସଙ୍ଗଟି ହେଲା ଉଇ। ଉଇ ଗୋଟେ ଏମିତି ପୋକ ଯିଏକି ତାର ବଂଶ ବିସ୍ତାର ବହୁ ମାତ୍ରାରେ ହୋଇଥାଏ ଅନ୍ୟ ପୋକମାନଙ୍କ ଅପେକ୍ଷା ପ୍ରାୟତଃ। ସେ ବଂଶ ବିସ୍ତାର ହବା ଦ୍ୱାରା କଣ ହୁଏ ନା, ସେ ଭୂପୃଷ୍ଠ ଉପରେ ଯେତିକି ଥାଏ, ମାଟି ଭିତରେ ବହୁତ ମାତ୍ରାରେ ସୁଡ଼ଙ୍ଗ କରିକି ବି ରହେ। ତାପରେ ଆଉ ଗୋଟେ କଥା ହୁଏ ଯେ ବଂଶ ବିସ୍ତାର କରୁଥିବା ଦ୍ୱାରା, ଜୈବିକ ପ୍ରକ୍ରିୟାରେ ତା ବଂଶ ବିସ୍ତାର ହଉଥିବା ଦ୍ୱାରା ସେ କଣ ହୁଏ ନା, ତାଙ୍କ ଭିତରେ ଝଗଡା ବି ବହୁତ ସମୟ ଲାଗେ। ଝଗଡା ଲାଗିକିରି କଣ ହୁଏ ନା, ସେ ବିଭିନ୍ନ ଜାଗାକୁ ମାଡି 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 ଯାଆନ୍ତି ଧୀରେ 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 ଧୀରେ। କିନ୍ତୁ ସେ ଦେଖିବାକୁ କେମିତିଆ? ଅତି ଛୋଟ ଏବଂ କୋମଳ ଆଉ ଧୀର ସ୍ଥିର। ସେ ତରତର ହୁଅନ୍ତି ନାହିଁ। ତେଣୁ ସେ ତାଙ୍କର ଏଇ ବ୍ୟବସ୍ଥା ଦ୍ୱାରା ସେ ଧୀରେ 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 ସେ ଅଞ୍ଚଳକୁ ଗ୍ରାସ କରିବାକୁ ଯାଆନ୍ତି। ତା ଦ୍ୱାରା କଣ ହୁଏ ନା, ଆପଣ ଆପଣଙ୍କର ଘରେ ଯଦି ଗୋଟେ ଉଇ ବସା ହୁଏ, ସେଟା କଣ କରେ ନା, ଧୀରେ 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 ଆପଣ ଅଜ୍ଞାତରେ ଆପଣଙ୍କର ଖଟ, ଆପଣଙ୍କର ଆସବାବ ପତ୍ର ଯାହା ଅଛି, ତାକୁ ନଷ୍ଟ କରିବା ପରେ ପରେ ଆପଣଙ୍କ ଘରକୁ ମଧ୍ୟ ଖୋଖଲା କରିଦିଏ। ତେଣୁ ତାକୁ ରକ୍ଷା କରିବା ପାଇଁ ଆପଣ ମାନେ କଣ କରନ୍ତି ନା, କୀଟନାଶକ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଦେଶରେ, ଆମ ମାତୃଭୂମିର ସେଇଭଳି କୀଟ, ସେଇଭଳି ଉଇ ଭଳି ଜୀବ ଯଦି ଭାରତ ବର୍ଷରେ ମାଡି ଯାଆନ୍ତି, ତେବେ ଆପଣ ତାକୁ ରକ୍ଷା କରିବେ କେମିତି? ତା ପାଇଁ ଆପଣଙ୍କୁ ଏକ ସଶକ୍ତ ସରକାର, ସଶକ୍ତ ଆଇନ ଆଣିବାକୁ ପଡିବ। ଯେଭଳି କଡା କୀଟନାଶକ ଦେଇକି ସେମାନଙ୍କୁ ଧ୍ୱଂସ କରୁଛନ୍ତି ଆପଣଙ୍କ ପରିବାରକୁ ବଞ୍ଚେଇବା ପାଇଁ ବା ଆପଣଙ୍କ ଘରଟାକୁ ବଞ୍ଚେଇବା ପାଇଁ, ତେଣୁ ଦେଶକୁ ବଞ୍ଚେଇବାକୁ ହେଲେ ଏ ରୂପକ କୀଟ ମାନଙ୍କୁ, ଏ ରୂପକ ଉଇ ମାନଙ୍କୁ ସଶକ୍ତ ଆଇନ ଆଉ କଡା ସରକାର ବାଛିବାକୁ ପଡିବ। ତେଣୁ ବିଚାର ଆପଣ ମାନଙ୍କର। ନମସ୍ତେ ପ୍ରଜାବତ୍ସଳେ ମାତୃଭୂମି।